ନମସ୍କାର, ମୁଁ ପୁଷ୍ପାଞ୍ଜଳି ଷଡ଼ଙ୍ଗୀ। ମୋ ପୁଅ ଗୋପାଳକୃଷ୍ଣ ଷଡ଼ଙ୍ଗୀ, ତା ଦେହ ଖରାପ ହେଇଗଲା, ବ୍ରେନରେ ଟ୍ୟୁମର ଦେଖାଦେଲା। ଆଉ ଏମଆରଆଇ କଲା ପରେ ଜଣା ପଡ଼ିଲା ପରେ ମୋ ମୁଣ୍ଡ ଖରାପ ହେଇଗଲା ପୁରା ପୁଅ ପାଇଁ। ଆଉ ମୁଁ ପୁରା ଚିନ୍ତାରେ ରହିଲି ସବୁବେଳେ। ତାପରେ ପୁଅ ଫୋନ କରିକି ନେଟରେ ଦେଖିକି ବରମୁଣ୍ଡାରେ ଥିବା ଲିଙ୍ଗରାଜ ହେଲ୍ଥ କେୟାରରେ ଟ୍ରିଟମେଣ୍ଟ କରିବା ପାଇଁ ମା ପୁଅ ପଳେଇ ଆସିଲୁ। ଆଉ ଏଠି ଆଜି 10 ଦିନ ହେଲା। ଆଉ ମୋ ପୁଅର ଟିକେ କମିଥିବାରୁ ମୁଁ ମନଟା ମୋର ସ୍ଥିର ରହିଛି ଆଉ ମୁଁ ସେଥିପାଇଁ ଟିକେ ଖୁସି ଅଛି ଆଜି। ନମସ୍କାର, ମୋ ନାଁ ଗୋପାଳକୃଷ୍ଣ ଷଡ଼ଙ୍ଗୀ। ମୁଁ କନ୍ଧମାଳ ଜିଲ୍ଲାରୁ ଆସିଛି। ମୁଁ ଯେତେବେଳେ ଟେଷ୍ଟ କଲି, ମୋର ବ୍ରେନ୍ ଟେଷ୍ଟ କଲି, ଜଣାପଡ଼ିଲା ଯେ ମୋର ବ୍ରେନ୍ ଟ୍ୟୁମର ଅଛି ଏବଂ ମୋତେ ଡକ୍ଟର କହିଲେ ଏହାର ଅପରେସନ୍ ନିହାତି ଦରକାର। ତ ତେଣୁ ମୁଁ ଅପରେସନ୍ କଲିନି ଏବଂ ଲିଙ୍ଗରାଜ ହେଲ୍ଥ କେୟାରକୁ ଆସିଲି। ମୋର ମାସେ ଧରି ବାନ୍ତି ହେଉଥିଲା, ମାସେ ଧରି ଗୋଡ଼ ହାତ ବଥଉଥିଲା, ମାସେ ଧରି ମୁଣ୍ଡ ଉଠେଇ ହେଉନଥିଲା। ଲିଙ୍ଗରାଜ ହେଲ୍ଥ କେୟାରକୁ ଆସିଲା ପରେ, ଟ୍ରିଟମେଣ୍ଟ ହେଲା ପରେ ମୋର ଏବେ ମୁଣ୍ଡ ଧୀରେ ଧୀରେ ଉଠେଇ ହେଉଛି। ମୁଣ୍ଡରେ ଯେଉଁ ଫୁଲାଟି ପୁରାପୁରି କମି ଯାଇଛି ଏବଂ ମୋତେ ଏବେ 50% ଭଲ ଲାଗିଲାଣି। ଧନ୍ୟବାଦ।